ଘରୋଇ ଚିକିତ୍ସାଳୟର ଜଣେ ଡାକ୍ତର ତାଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ପରିବାର ଲୋକେ ପର କରି ଦେବା ପରେ ବୃଦ୍ଧାଶ୍ରମରେ ଅନ୍ତେବାସୀ ଭାବେ ଆଶ୍ରୟ ନେଇଥିବା 30 ଜଣ ପରିଣତ ବୟସ୍କ ବୃଦ୍ଧ ବୃଦ୍ଧାଙ୍କ ଗହଣରେ ଏକ ଘରୋଇ ହସ୍ପିଟାଲର ଚିକିତ୍ସକ ଡାକ୍ତର ରାକେଶ ଚନ୍ଦ୍ର କଲେତ ନିଜ ଜନ୍ମଦିନ ପାଳନ କରିଛନ୍ତି। ଜଟଣୀ ସ୍ଥିତ ରାଣୀପୁରଠାରେ ଥିବା ସମାଜସେବୀ ଗୌତମ ମହାରଣାଙ୍କ ବାପା ମା ଆଶ୍ରମଠାରେ 30ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଅନ୍ତେବାସୀ ରହିଛନ୍ତି। ତେବେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲର ଚିକିତ୍ସକ ଡାକ୍ତର ରାକେଶ ଚନ୍ଦ୍ର କଲେତଙ୍କ ଜନ୍ମଦିନ ଅବସରରେ ଏହି ଆଶ୍ରମରେ ଅନ୍ତେବାସୀଙ୍କ ଚିକିତ୍ସା କରାଯାଇଥିଲା। ସମସ୍ତଙ୍କ ଆଶୁ ଚିକିତ୍ସା କରାଯିବା ସହିତ ଡାକ୍ତର ରାକେଶ ସେମାନଙ୍କୁ ଆବଶ୍ୟକୀୟ ଔଷଧ, ସାନିଟାଇଜର, ମାସ୍କ ଇତ୍ୟାଦି ଯୋଗାଇ ଦେଇଥିବା ବେଳେ ସେମାନଙ୍କ ଲାଗି ଖାଦ୍ୟପେୟର ବ୍ୟବସ୍ଥା ବି କରିଥିଲେ। ଏଥିରେ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲର ଚିକିତ୍ସକ ଡାକ୍ତର ଜୟଶ୍ରୀ ମହାରଣା ଯୋଗଦେଇ ଅନ୍ତେବାସୀମାନଙ୍କ ଚିକିତ୍ସା କରାଇଥିଲେ। ଅପରପଟେ ଜଟଣୀ ଓ ଏହାର ଆଖପାଖ ଅଞ୍ଚଳରେ ଡାକ୍ତରଙ୍କ ଏଭଳି ମହତ୍ କାର୍ଯ୍ୟକୁ ବେଶ୍ ପ୍ରଶଂସା କରାଯାଇଛି। ବୀଣାପାଣି ଦାସ। କୁହନ୍ତୁ, କ'ଣ କହିବେ? ଆଜି ଗୋଟେ ବହୁତ ଭଲ ଦିନ। ଆଜି ରାକେଶ ବାବୁ ସାର୍ଙ୍କର, ଡକ୍ଟର ସମ୍ ହସ୍ପିଟାଲ ଡକ୍ଟର ରାକେଶ ସାର୍ଙ୍କର ଜନ୍ମଦିନ ଆଜି ବାପା ମାଆଙ୍କ ସେବାଶ୍ରମରେ ପାଳିତ ହୋଇଥିବାରୁ ଆମେ ସମସ୍ତେ ଯେତିକ ବୃଦ୍ଧ ବୃଦ୍ଧା ମା ମାନେ ଅଛନ୍ତି, ସମସ୍ତେ ଡକ୍ଟର ସାର୍ଙ୍କୁ ଆଶୀର୍ବାଦ କରି ତାଙ୍କର ଦୀର୍ଘ ଆୟୁଷର କାମନା ଆମେ କରୁଛୁ। ଜଗନ୍ନାଥ ତାଙ୍କର ସୁକୁମୁଷିର ମଙ୍ଗଳ କରନ୍ତୁ ଏବଂ ତାଙ୍କର ଜୀବନ ସୁକୋମଳ ହେଉ, ଏତିକି ମୋର ପ୍ରାର୍ଥନା ପ୍ରଭୁଙ୍କ ପାଖରେ। ସାର୍ଙ୍କର ଦୀର୍ଘଜୀବୀ ହେଉ। ଗୌତମ ମାଣା। କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ? ଆଜି ବାପା ମାଆଙ୍କ ସେବାଶ୍ରମକୁ ରାକେଶ ସାର୍ ଆସିକି ସମ୍ ହସ୍ପିଟାଲ, ବହୁତ ଆମେ ଗର୍ବିତ ଅନୁଭବ କରୁଛୁ। ତାଙ୍କର ବହୁମୂଲ୍ୟ ସମୟ ବାହାର କରିକି, ଯେହେତୁ ବାହାର ବାହାର ରାଜ୍ୟର ସାର୍ ଡକ୍ଟର ଅଛନ୍ତି ଆମ ସମ୍ ହସ୍ପିଟାଲ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାପା ମାଆଙ୍କ ସେବାଶ୍ରମ, ଅସହାୟ ବାପା ମାଆଙ୍କ ମୁହଁରେ ହସ ଫୁଟିବା ପାଇଁକା ତାଙ୍କ ଜଗନ୍ନାଥଙ୍କ ପାଖରେ ଏତିକି କରୁଣା କରୁଛି। ଆଗାମୀ ବର୍ଷ ବି ଆସନ୍ତୁ ସାର୍, ପୁଣି ଆଗକୁ ଆଗକୁ ତାଙ୍କୁ ଜଗନ୍ନାଥ ନିଅନ୍ତୁ, ଏମିତି ଗରିବ ଅସହାୟ ବାପା ମାଆଙ୍କ ମୁହଁରେ ଟିକେ ହସ ଫୁଟାନ୍ତୁ। ଡକ୍ଟର ରାକେଶ ଚନ୍ଦ୍ର କଲେଟ। ମୁଁ ସମ୍ ହସ୍ପିଟାଲ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ କାର୍ଯ୍ୟରତ। ଆଜି ମୁଁ ରାଣୀପୁର ସ୍ଥିତ ବାପା ମା ଆଶ୍ରମକୁ ଆସିଛି ନିଜର ଜନ୍ମଦିନ ପାଳନ କରିବା ପାଇଁ। ଯେହେତୁ ମୁଁ ଘରରୁ ବହୁତ ଦୂରରେ ଅଛି, ତ ସେଥିପାଇଁ ମୁଁ ଆସିଛି ଏଠି। ମୋର ମାନେ ଘର କଥା ମନେ ପକାଇକି ଆସିଛି ମୁଁ ଏଠି ବାପା ମା ଆଶ୍ରମରେ ନିଜର ଟାଇମ୍ ମାନେ ସ୍ପେଣ୍ଡ କରିବା ପାଇଁ ଆସିଛି। ଜଟଣୀରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।